ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ଜନତାଙ୍କ ମୁଡ୍ ଦର୍ଶାଉଛି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ଓ ଚାଷୀଙ୍କ ପାଇଁ ବିଜେପି କିଛି କରିନଥିବାରୁ ଜନାଦେଶ ତାଙ୍କ ବିରୁଦ୍ଧରେ ଯାଇ ନଥିବା ନବୀନ କହିଛନ୍ତି। ଏଥିସହିତ ବିଜୟୀ କଂଗ୍ରେସ, ଏମ୍ଏନ୍ଏଫ୍ ଓ ଟିଆର୍ଏସ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଜବାବରେ ବିଜେପି କହିଛି, ଯଦି ଚାଷୀ ସମସ୍ୟା ପାଇଁ ବିଜେପିକୁ ପରାଜୟ ବରଣ କରିବାକୁ ପଡ଼ିଲା, ତେବେ ରାଜ୍ୟରେ ଚାଷ ସମସ୍ୟା ଉତ୍କଟ, ତେଣୁ ବିଜେଡ଼ିକୁ ମଧ୍ୟ ସମଦଶା ଭୋଗିବାକୁ ପଡ଼ିବ ବୋଲି କହିଛି ବିଜେପି। And the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states. ए प्रसंग मध्य आगामी दिन रे ଓଡ଼ିଶା ପାଇଁ ନବୀନ ବାବୁଙ୍କ ପାଇଁ ମଧ୍ୟ ଇଏ ପ୍ରଯୁଜ୍ୟ। ଯେଉଁ ସରକାର ଚାଷୀଙ୍କୁ ତାଙ୍କର କିଛି ବିଷୟ ରାଜଧାନୀ ଆସି କହିବା ପାଇଁ ଚାହୁଁଥିଲା ବେଳେ ତାଙ୍କୁ ରାଜଧାନୀ ଭିତରକୁ ପ୍ରବେଶ କରାଇ ଦେଲେ ନାହିଁ, ସିଏ ପୁଣି ବର୍ତ୍ତମାନ ଚାଷୀ ସମସ୍ୟା ପାଇଁ ଇଏ ପରାଜୟ ଘଟିଲା, ଏଭଳି ମନ୍ତବ୍ୟ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ କଂଗ୍ରେସରେ ଉତ୍ସାହ। କଂଗ୍ରେସ ଭବନରେ ଜୋରଦାର ସେଲିବ୍ରେସନ୍ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଗତକାଲି ପୂର୍ବାହ୍ନରେ ରେଜଲ୍ଟ ଟ୍ରେଣ୍ଡ ଆସିବା କ୍ଷଣି କଂଗ୍ରେସ ଭବନରେ ଏକଜୁଟ ହୋଇଯାଇଥିଲେ ନେତା ଓ କର୍ମୀ। ବାଜିଥିଲା ବାଜା, ଫୁଟିଥିଲା ବାଣ, ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ୍। ଛାତ୍ର, ଯୁବ ଓ ମହିଳା କଂଗ୍ରେସର କର୍ମୀ ଏକାଠି ହୋଇ ନାଚିଥିଲେ, ପରସ୍କରକୁ ମିଠା ଖୁଆଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିଲା ପରେ ବାଜା ବାଣରେ କମ୍ପି ଉଠିଥିଲା କଂଗ୍ରେସ ଭବନ। ନିରଞ୍ଜନକୁ ମିଠା ଖୁଆଇଥିଲେ ବରିଷ୍ଠ ନେତା ସୁର ରାଉତରାୟ। ତିନି ରାଜ୍ୟର ଫଳାଫଳ ଓଡ଼ିଶାର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ବୋଲି କହିଛନ୍ତି ପିସିସି ସଭାପତି। ଛତିଶଗଡ଼ କଂଗ୍ରେସର ବିଜୟ ଫର୍ମୁଲାର ଅନୁକରଣ କରାଯିବ ବୋଲି କହିଛନ୍ତି ନିରଞ୍ଜନ। ବ୍ରୁଟାଲ ମେଜରିଟି ଥିଲେ ସେମାନେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ସେଠି କି ଅବସ୍ଥା ମୋଦି ମହାଶୟ ଦେଖନ୍ତୁ। ସେ କଂଗ୍ରେସ ମୁକ୍ତ ଭାରତ ବର୍ଷ ତିଆରି କରୁଥିଲେ ନା ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି। ଆଜି ମୋଦିଙ୍କର ଅହଙ୍କାରର ପତନ ହେଲା। ମୋଦି ଗନ୍ କେସ୍, କଂଗ୍ରେସ କମିଂ, ମୋଦି ଗୋଇଂ। ତିନି ରାଜ୍ୟରେ କଂଗ୍ରେସର ବିଜୟ ପରେ ଓଡ଼ିଶା କଂଗ୍ରେସରେ ଉତ୍ସାହ। ସେଲିବ୍ରେସନ୍ କରିଛି ଜଗତସିଂହପୁର ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଉପରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସମେତ କର୍ମକର୍ତ୍ତାମାନେ ରାସ୍ତାକୁ ବାହାରି ଖୁସି ମନାଇଛନ୍ତି, ବାଜା ବଜାଇ ବାଣ ଫୁଟାଇଛନ୍ତି। ଦଳୀୟ ପୋଷ୍ଟର ବ୍ୟାନର ଧରି ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରା ଲଗାଇଥିଲେ କଂଗ୍ରେସ କର୍ମକର୍ତ୍ତା। ଛତିଶଗଡ଼ରେ ରମଣ ରାଜ ଖତମ୍, ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ପଡ଼ୋଶୀ ରାଜ୍ୟରେ କଂଗ୍ରେସର ବିଜୟ ପରେ ମହାନଦୀ ପ୍ରସଙ୍ଗକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ରାଜନୀତି। ଉତ୍ସାହିତ ରାଜ୍ୟ କଂଗ୍ରେସ କହିଛି ଛତିଶଗଡ଼ କଂଗ୍ରେସ ସହ ଯୋଗାଯୋଗ ରକ୍ଷା କରି ମହାନଦୀ ପାଇଁ କିଛି ବାଟ ବାହାର କରାଯିବ। ପିସିସି ସଭାପତି ନିରଞ୍ଜନ କହିଛନ୍ତି, କିଭଳି ମହାନଦୀରୁ ପର୍ଯ୍ୟାପ୍ତ ପାଣି ଓଡ଼ିଶାକୁ ଆସିବ ସେ ନେଇ କଥାବାର୍ତ୍ତା କରାଯିବ। ବିଜେପିର ଜବାବ, କଂଗ୍ରେସ ଯୋଗୁଁ ହିଁ ମହାନଦୀ ସମସ୍ୟା ସୃଷ୍ଟି ହୋଇଛି। କଂଗ୍ରେସ ସରକାର ଅମଳରେ ହିଁ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ କରିଥିଲା ବ୍ୟାରେଜ୍। ବିଜେଡ଼ିର ମତ ହେଲା ମହାନଦୀ ଓଡ଼ିଶାବାସୀଙ୍କ ଜୀବନରେଖା, ତେଣୁ ରାଜ୍ୟ ସ୍ୱାର୍ଥ ପାଇଁ କଂଗ୍ରେସ ପଦକ୍ଷେପ ନେବା ଦରକାର। ମହାନଦୀ ପ୍ରସଙ୍ଗରେ ଆମେ ଗୋଟେ ସାହସ ପାଇବୁ ଯେ ସେ ସରକାରଙ୍କ ସହିତ ଆଲୋଚନା କରି କିଛିଟା ରିଲିଫ ଆମକୁ ମିଳିବ ବୋଲି ଆମେ ଆଶା କରୁ। ମହାନଦୀ ସମସ୍ୟାର ଆରମ୍ଭ ତ ବିଜେପି ସମୟରେ ହେଇନି, ମହାନଦୀ ସମସ୍ୟାର ଆରମ୍ଭ କଂଗ୍ରେସ ସମୟରେ ହେଇଥିଲା। କଂଗ୍ରେସ ଯଦି ଆଗରୁ 20 ବର୍ଷ ଭିତରେ ସମାଧାନ କରିପାରିନଥିଲା, ଏବେ କରିଦେବ ବୋଲି ଆସ୍ପାଳନ କରିଲେ କେମିତି ହେବ? ସେଠି ମହାନଦୀ ଇସ୍ୟୁ ହେଉଛି ଓଡ଼ିଶାର ଜୀବନରେଖା, 15-16 ଜିଲ୍ଲାର ଜୀବନରେଖା। ଆମେ ଛତିଶଗଡ଼ ସରକାରକୁ ଚେତାବନୀ ଦେଇଥିଲୁ ଆର ପରିଣାମ ଭୋଗ କରିବାକୁ, ମଧ୍ୟ କଂଗ୍ରେସ ଦଳ ସରକାରକୁ ଆସୁଛି, ଅପେକ୍ଷା କରିବା ତାଙ୍କ ସରକାର କ'ଣ କରୁଛି। ଅନ୍ୟାନ୍ୟ ଖବରକୁ ଆସିବା, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ମୁଣ୍ଡ ଉପରେ ଝୁଲିଲା ଏଆଇସିସି କାର୍ଯ୍ୟାନୁଷ୍ଠାନର ଖଣ୍ଡା। ଏଭଳି ଆଶଙ୍କା କରାଯିବାର ଆଧାର ହେଲା ଆଜି ବସୁଛି ପିସିସି ଶୃଙ୍ଖଳା କମିଟି। କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କୁହାଯାଉଛି ଏହି ବୈଠକରେ ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା ହୋଇପାରେ। ବୈଠକରେ ଯେଉଁ ନିଷ୍ପତ୍ତି ନିଆଯିବ ତାହା ଜଣାଇ ଦିଆଯିବ ଏଆଇସିସିକୁ। ବରିଷ୍ଠ ନେତା ଅନନ୍ତ ସେଠି କହିଛନ୍ତି ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି, ଯିଏ ବିଶୃଙ୍ଖଳିତ ହେବ ନିଜର ସ୍ୱାର୍ଥ ସାଧନ ପାଇଁ ଦଳକୁ ବ୍ୟବହାର କରିବେ।
ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ। ଆଜି ବୈଠକରେ ଶ୍ରୀକାନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅନନ୍ତ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି କାହା ମନରେ କିଛି ଥାଏ ତେବେ ସେସବୁ ଭୁଲି ଦଳ ପାଇଁ କାମ କରନ୍ତୁ। ନିଶ୍ଚିତ ଭାବରେ ଯେଉଁମାନେ ବିଶୃଙ୍ଖଳିତ ବକ୍ତବ୍ୟ ଦେବେ, ଦଳକୁ କ୍ଷତି କରିବେ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ କଂଗ୍ରେସ ଦଳକୁ ପଦାକୁ ଆଣିବେ, କେମାନେ କ୍ଷତି କରିବେ, ବିଶୃଙ୍ଖଳିତ କରିବା ପାଇଁ ଯଥେଷ୍ଟ ଦଣ୍ଡ ଅଛି କଂଗ୍ରେସ ଦଳରେ। ଯଦି କାହା ମନରେ କିଛି ଥାଏ, ଯଦି ଓଡ଼ିଶା ପ୍ରତି ଦରଦ ଥାଏ, କଂଗ୍ରେସ ଦଳ ପ୍ରତି ଦରଦ ଥାଏ, ତାହେଲେ ଆସନ୍ତୁ ସମସ୍ତେ ଏକାଠି ଲଢ଼ି ଓଡ଼ିଶାର ବିକାଶ କରିବା ପାଇଁ ଚେଷ୍ଟା କରିବା। ଅର୍ଥ କମିଶନ ସଦସ୍ୟ ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗଭର୍ଣ୍ଣର ହୋଇଛନ୍ତି। ଉର୍ଜିତ ପଟେଲଙ୍କ ଅଚାନକ ଇସ୍ତଫା ପରେ 1980 ବ୍ୟାଚ୍ ତାମିଲନାଡୁ କ୍ୟାଡର ଓଡ଼ିଆ ଆଇଏଏସ୍ ଅଫିସର ଶକ୍ତିକାନ୍ତଙ୍କୁ ଆର୍ବିଆଇର ଗଭର୍ଣ୍ଣର ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ ଜନ୍ମିତ ଶକ୍ତିକାନ୍ତ ଏହା ପୂର୍ବରୁ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ, ରାଜସ୍ୱ ସଚିବ ଏବଂ ସାର ବିଭାଗରେ ସଚିବ ଥିଲେ। ଶକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଣେ ବିଶ୍ୱସ୍ତ କୁହାଯାଏ। ମୋଦି ହିଁ ତାଙ୍କୁ ରାଜସ୍ୱ ବିଭାଗର ମୁଖ୍ୟ ଭାବେ ଅର୍ଥ ମନ୍ତ୍ରଣାଳୟରେ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅର୍ଥନୈତିକ ବ୍ୟାପାର ବିଭାଗର ମୁଖ୍ୟ କରାଯାଇଥିଲା। ସେହି ସମୟରେ ସେ ମୋଦି ସରକାରଙ୍କ ସବୁଠୁ ବଡ଼ ଅଭିଯାନ ବିମୁଦ୍ରୀକରଣର ମଙ୍ଗ ସମ୍ଭାଳିଥିଲେ। ଏଥିସହିତ ଜିଏସ୍ଟି ଲାଗୁ ବେଳେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଶକ୍ତିକାନ୍ତ। ଶେଷ ହୋଇଛି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡି। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ଓ ଡେମ୍ସା ନୃତ୍ୟ ସହ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ମହାସମାରୋହରେ ଉଦ୍ଯାପିତ ହୋଇଛି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡି। ଶେଷ ଦିନରେ ବିଭିନ୍ନ ଜିଲ୍ଲାର ଲୋକ ନୃତ୍ୟରେ ଝୁମିଛନ୍ତି ଦର୍ଶକ। ସମ୍ବଲପୁରୀ ଓ ଢେମ୍ସା ନୃତ୍ୟ ସାଙ୍ଗକୁ ଲୋକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା ଭୁବନେଶ୍ୱରର ଦିବ୍ୟାଙ୍ଗ ହରହର ଡ୍ୟାନ୍ସ ଗ୍ରୁପ୍ର ଦେଶଭକ୍ତି ନୃତ୍ୟ। ମହୋତ୍ସବରେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଏ ବର୍ଷ ବି ଆମେ ପାଟଟିକ ସଙ୍ଗ କରିଛୁ, ଆଉ ଲୋକଙ୍କର ବହୁତ ଅଡ଼ିଏନ୍ସଙ୍କର ବହୁତ ତାଳି କରତାଳି ଏବଂ ଉତ୍ସାହିତ ଥିଲା। ତ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ପ୍ରଶାସନ ତରଫରୁ, ଆମକୁ ବହୁତ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି, ଆଉ ସେଇ ପରମ୍ପରାକୁ ଆମେ ଆଗକୁ ବଢ଼ାଇବା ପାଇଁ ଆହୁରି ଚେଷ୍ଟା କରୁଛୁ। ଆଉ ଏଇ ମଞ୍ଚ ଆମକୁ ମିଳିଲା ଆଗକୁ ଆମେ ଖୁସି, କାହିଁକିନା ପିଲାମାନଙ୍କ ଯେଉଁଟାକି ନବରଙ୍ଗପୁରରେ ଲୁକାୟିତ ପ୍ରତିଭାକୁ ଆମେ ଆଗକୁ ବଢ଼ାଉଛୁ, ଆଉ ଏମିତି ମଞ୍ଚ ଆମକୁ ମିଳୁଛି ବୋଲି ଆମେ ଖୁସି ଲାଗୁଛି। ଶାନ୍ତି ଶୃଙ୍ଖଳାର ସହ ମହୋତ୍ସବ ମଣ୍ଡେଇର ଆୟୋଜନ ନେଇ କୋରାପୁଟ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ସେପଟେ ନବରଙ୍ଗପୁର ଜିଲ୍ଲା ମହୋତ୍ସବ ସଫଳତାର ସହ ସମାପ୍ତ ହୋଇଥିବାରୁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝି। ତିନି ଦିନ ଧରିକି ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ ଧୁମଧାମରେ ଚାଲିଛି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଏଭଳି ଜନସାଧାରଣଙ୍କର ସହଯୋଗ ଜାରି ରହିଥାଉ। 2018 ମଣ୍ଡେଇ ଅବସରରେ ମୁଁ ସମସ୍ତ ନବରଙ୍ଗପୁରବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୁଁ ପ୍ରଥମ ଥର ନବରଙ୍ଗପୁର ଆସିଛି ମଣ୍ଡେଇ ପର୍ବ ପାଇଁ, ଆଣ୍ଡ ମଣ୍ଡେଇ ବହୁତ ସିଷ୍ଟମାଟିକଲି ଅର୍ଗାନାଇଜ୍ ହେଇଛି, ଆଣ୍ଡ ଗୋଟେ ଭଲ ଷ୍ଟେଜ୍ ଅଛନ୍ତି, ଏକ ଗୋଟେ ଚାନ୍ସ ଅପରଚ୍ୟୁନିଟି ଅଛନ୍ତି ଯେ ଲୋକାଲ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ କରିବା ପାଇଁ। ମଣ୍ଡେଇକୁ ନେଇ ଗତ ତିନି ଦିନ ଧରି ନବରଙ୍ଗପୁର ଜିଲ୍ଲା ବେଶ୍ ଉତ୍ସବ ମୁଖର ହୋଇପଡ଼ିଥିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ମାଲକାନଗିରିରେ ଦିନକୁ ଦିନ ବଢ଼ୁଛି ଶୀତ, ସକାଳେ ଏତେ ଶୀତ ରହୁଛି ଯେ ଘରୁ ବାହାରିବା ମୁସ୍କିଲ। ତେବେ କିଭଳି ରହିଛି ଆଜିର ସ୍ଥିତି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମାଲକାନଗିରିରୁ ସିଧାସଳଖ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ କିଭଳି ରହିଛି ଥଣ୍ଡା ଏବଂ ଆଜିର ତାପମାତ୍ରା କେତେ କ'ଣ ରହୁଛି, କିଭଳି ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ସେଠାରେ ଆପଣାଉଛନ୍ତି ବିଭିନ୍ନ ଉପାୟ? ମାଲକାନଗିରିରେ ଦିନକୁ ଦିନ ଶୀତ ବଢ଼ୁଛି, ସକାଳେ ଶୀତର ତାପମାତ୍ରା ଏତେ ମାତ୍ରାରେ ରହୁଛି ଯେ ତେବେ ଅନେକ ଲୋକ ଏହାକୁ ନେଇ ହଇରାଣ ମଧ୍ୟ ହେଉଛନ୍ତି, ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି, କାମରେ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି, ମାଲକାନଗିରିର ଏ ଚିତ୍ର ରହିଛି। ତେବେ ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ ଜଗିଂ ବି କରୁଥିବାର ନଜର ରହୁଛି, ତଥାପି ଶୀତର ତାପମାତ୍ରା ବହୁତ ଅଧିକ ରହିଛି ମାଲକାନଗିରିରେ।
अधिक सूचना पाई महेंद्र पाणिग्राही अच्छा आम प्रतिनिधि सीधासल आम सहित महेंद्र आज तापमात्रा के कम रही शीतर प्रकोप कि ଦେଖନ୍ତୁ ଯୋଗମାୟା, ଆମେ ତ ପୂର୍ବରୁ ମଧ୍ୟ କହିଥିଲୁ ଯେ ମାଲକାନଗିରିରେ ଶୀତର ପ୍ରଭାବ କିଛି ଦିନ ତଳେ ବଢ଼ିଥିଲେ ମଧ୍ୟ କ୍ରମଶଃ ଧୀରେ ଧୀରେ କମିବାକୁ ଆସିଥିଲା, କିନ୍ତୁ ଆଜି ଅଳ୍ପ ଶୀତ ଅନୁଭୂତ ହେଉଛି ଏବଂ ଯେଉଁ ବିଭିନ୍ନ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ରହିଛି ଯେଭଳିକି ଶୀତ ଅନୁଭୂତ ବହୁତ ହୁଏ, ଯେଉଁ ବଣ୍ଡାଘାଟି ରହିଛି ଏବଂ ଯେଉଁ ଖରିପୁଟ ଅଞ୍ଚଳର ବିଭିନ୍ନ ସ୍ଥାନ ହେଉ କିମ୍ବା ସ୍ୱାଭିମାନ ଅଞ୍ଚଳରେ ହେଉ, ଶୀତର ପ୍ରଭାବଟା ତା ଦିନକୁ ଦିନ ବଢ଼ିବାର ଲାଗୁଛି। ଏବେ ଯେଉଁଭଳି ଭାବେ ଘାଟି ଏରିଆ ଗୁଡ଼ିକ ରହୁଛି ତାର ସେଠାରେ ଶୀତର ପ୍ରଭାବ ଅଧିକ ଦେଖାଯାଉଛି, ତ ଯାହାଫଳରେ କି ଲୋକମାନେ ମର୍ଣ୍ଣିଂ ୱାର୍କ କିମ୍ବା ବ୍ୟାୟାମ କରିକି କିମ୍ବା ବ୍ୟାଡମିଣ୍ଟନ ହଉ ବିଭିନ୍ନ ଆଦି ଆପଣେଇକି ବିଭିନ୍ନ ଉପାୟ କିମ୍ବା ପନ୍ଥା ଆପଣେଇକି ଶୀତକୁ ଦୂର କରିବାକୁ ବାହାରୁଛନ୍ତି। ଆମ ପାଖରେ ଅଛନ୍ତି, ଏଠି ଆମେ ଅଛୁ, ଯୋଉ ପଡିଆ ଅଛି ଆମେ ସେଠାରୁ ଜଣେ ଅଛନ୍ତି, ଆମକୁ ପଚାରିବା ଯେ କଣ ରହିଛି ଶୀତ, କିଭଳି ଭାବେ ଶୀତ ଅନୁଭୂତ ହଉଛି ମାଲକାନଗିରିରେ ଏବଂ ଯେ ଦିନକୁ ଦିନ ସେମାନେ କେମିତି କିଭଳି ଭାବେ ଶୀତକୁ ଦୂର କରିବା ପାଇଁ ସେମାନେ କହୁଛନ୍ତି। ଆଜ୍ଞା କଣ କହିବେ, ଯୋଉ ଶୀତ ହଉଛି ଆପଣମାନେ ଆସୁଛନ୍ତି ଫିଲ୍ଡକୁ କଣ କହିବେ? ମର୍ଣ୍ଣିଂରେ ତ ବହୁତ ଥଣ୍ଡା ହଉଛି, ଯାହା ସବୁ ଆମେ ମର୍ଣ୍ଣିଂ ୱାର୍କ ଆସୁଛୁ, ଆଉ ମର୍ଣ୍ଣିଂ ୱାର୍କ ଯୋଗୁଁ ଟିକେ ଗରମ ଲାଗୁଛି, ଆଉ ଯୋଉ ଲୋକମାନେ ବି ବହୁତ ହଇରାଣ ହଉଛି ଥଣ୍ଡା ଯୋଗୁଁ। ଆଉ କିଛି ଦିନ ହବ ଟିକେ ଶୀତ କମିଥିଲା, କିନ୍ତୁ ଆଜି ବହୁତ ଶୀତ ହଉଛି ଅନୁଭୂତି ହଉଛି ଆମମାନଙ୍କୁ। ଯଦି ଲୋକମାନେ ଯେ ଆଜି ଶୀତର ପ୍ରକୋପ ବେଶୀ ରହିଛି ଏହାକୁ ନେଇ ସମସ୍ତେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ମାଲକାନଗିରିରୁ। ପରବର୍ତ୍ତୀ ଖବରକୁ ଆସିବା, ହକି ବିଶ୍ୱକପ୍ରେ ଆଜିଠୁ ଆରମ୍ଭ ହେଉଛି କ୍ୱାର୍ଟର ଫାଇନାଲ ମୁକାବିଲା। ଆଜି ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ। ଏହି ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲ ଯିବାକୁ ଆଶା ରଖିଛନ୍ତି ଉଭୟ ଦଳ, ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲାରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ସେମିଫାଇନାଲ ଯିବାକୁ ଉଭୟ ଦଳ କରିବେ ଜୋରଦାର ପ୍ରୟାସ, ତେଣୁ ଦର୍ଶକଙ୍କ ନଜର କିଏ ଏହି ମ୍ୟାଚ୍ ଜିତି ଯାଉଛି ସେମିଫାଇନାଲ। ସମୟ ସରିଛି ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି, ନମସ୍କାର।